ଏହି ରାଜ୍ୟରେ ନାହାନ୍ତି ଗୋଟିଏ ବି ସାପ। ଭାରତରେ ମିଳୁଥିବା ସାପ ମାତ୍ର 17% ବିଷାକ୍ତ। ଏହି ରାଜ୍ୟରେ ସମୁଦାୟ ଜନସଂଖ୍ୟା କେବଳ 64,000 ଅଟେ। ଭାରତର ଅଧିକାଂଶ ସ୍ଥାନରେ ସାପ ଦେଖିବାକୁ ମିଳେ, କିନ୍ତୁ ଆପଣ ଜାଣନ୍ତି କି ଭାରତରେ ଏପରି ଏକ ରାଜ୍ୟ ଅଛି ଯେଉଁଠାରେ ସାପ ଆଦୌ ମିଳନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଏକ ରାଜ୍ୟ ବିଷୟରେ କହିବାକୁ ଯାଉଛୁ ଯେଉଁଥିରେ ସ୍ନେକ୍ ଫ୍ରି ଷ୍ଟେଟ୍ ମାନ୍ୟତା ରହିଛି। ଏକ ରିପୋର୍ଟ ଅନୁଯାୟୀ ଭାରତରେ ମିଳୁଥିବା ସାପ ମାତ୍ର 17% ବିଷାକ୍ତ ଅଟେ। ଆସନ୍ତୁ ଆପଣଙ୍କୁ କହିବୁ ଯେ କେରଳ ଏପରି ଏକ ରାଜ୍ୟ ଯେଉଁଠାରେ ଅଧିକାଂଶ ପ୍ରଜାତିର ସାପ ଦେଖିବାକୁ ମିଳେ, କିନ୍ତୁ ଲାକ୍ଷାଦ୍ୱୀପ ହେଉଛି ଏକ ୟୁନିୟନ ଅଞ୍ଚଳ ଯେଉଁଠାରେ ଗୋଟିଏ ସାପ ମଧ୍ୟ ମିଳେ ନାହିଁ। ଲାକ୍ଷାଦ୍ୱୀପର ସମୁଦାୟ ଜନସଂଖ୍ୟା କେବଳ 64,000 ଅଟେ। ସୂଚନା ମୁତାବକ ଲାକ୍ଷାଦ୍ୱୀପରେ 36ଟି ଦ୍ୱୀପ ରହିଛି, କିନ୍ତୁ ଲୋକମାନେ ଏହି ଦ୍ୱୀପପୁଞ୍ଜର ମାତ୍ର 10ଟିରେ ବାସ କରନ୍ତି। ଏଥିରେ କଭାରତୀ, ଆଗତି, ଆମିନି, କଦମାଟ, କିଲାଟାନ, ଚେତଲାଟ, ବିଟ୍ରା, ଆଣ୍ଡୋ, କଲ୍ପାନି ଏବଂ ମିନିକୋଇ ଦ୍ୱୀପ ଅନ୍ତର୍ଭୁକ୍ତ। ଲାକ୍ଷାଦ୍ୱୀପ ଏପରି ଏକ ରାଜ୍ୟ ଯେଉଁଠାରେ ସାପ ମିଳନ୍ତି ନାହିଁ। ଲାକ୍ଷାଦ୍ୱୀପର ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ଅନୁଯାୟୀ ଲାକ୍ଷାଦ୍ୱୀପ ଏକ ସାପ ମୁକ୍ତ ରାଜ୍ୟ। ଏହା ବ୍ୟତୀତ ଏହା ମଧ୍ୟ ଏକ କୁକୁର ମୁକ୍ତ ରାଜ୍ୟ, କାରଣ ଏଠାରେ କୁକୁରମାନେ ମଧ୍ୟ ମିଳନ୍ତି ନାହିଁ। ତଥାପି କାଉ ପରି ପକ୍ଷୀମାନେ ଏଠାରେ ପ୍ରଚୁର ପରିମାଣରେ ମିଳନ୍ତି। ଏହି ଦ୍ୱୀପରେ ସାଇରେନିଆ କିମ୍ବା ସମୁଦ୍ର ଗାଈ ଦେଖିବାକୁ ମିଳନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟୁଡେ।